କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଉଦୟନଗର ବୋଲି ସୁନ୍ଦରଗଡ଼ରେ ଗୋଟିଏ ଗାଁ ଥାଏ, ଆଉ ସେହି ଗାଁଟିକୁ ବଣ ପାହାଡ଼ ଘେରି ରହିଥାଏ। ତାର ଚାରିଆଡ଼େ ବଡ଼ ବଡ଼ ଶାଳ, ପିଆଶାଳ, ଅସନ, ମହୁଲ ଗଛ ସବୁ ଥାଏ। ଗାଁ ପାଖରେ ଜଙ୍ଗଲ ଟିକିଏ ପତଳା, ମାତ୍ର ଭିତରକୁ ଭିତରକୁ ଜଙ୍ଗଲ ଭାରି ଘଞ୍ଚ। ଚାରିଆଡ଼େ ସବୁଜ ଗଛଲତା, କେତେ ପ୍ରକାର ପଶୁପକ୍ଷୀ ସେ ଜଙ୍ଗଲରେ ବାସ କରୁଥାନ୍ତି। ଗାଁ ଲୋକମାନେ ସେଇ ଜଙ୍ଗଲରୁ କାଠ ସଂଗ୍ରହ କରି ପାଖ ସହରରେ ତାକୁ ବିକ୍ରି କରି ପେଟ ପୋଷିଥାନ୍ତି। ସେହି ଗାଁରେ ଜଗବନ୍ଧୁ ବୋଲି ଗୋଟିଏ ପିଲା ଥାଏ। ତାର ବାପା ମା ଅନେକ ଦିନରୁ ମରିଯାଇଥାନ୍ତି, ତେଣୁ ସେ ଭାରି କଷ୍ଟରେ ଚଳୁଥାଏ। ସାଇ ପଡ଼ିଶାରୁ ମାଗି ଚାଚି ଚଳେ। ଯେତେବେଳେ ସେ ଟିକିଏ ବଡ଼ ହୋଇଗଲା, ଲୋକମାନେ ତାକୁ କହିଲେ, ତୁ ଆମ ସାଙ୍ଗରେ ବଣକୁ ଚାଲ, ସେଇଠୁ କାଠ ସଂଗ୍ରହ କରି ସେ ସବୁକୁ ବଜାରରେ ନେଇ ବିକିବୁ। ଯାହା ପଇସା ମିଳିବ ସେଥିରେ ଖାଇବା ଜିନିଷ ଆଣି ଚଳିବୁ। ତାପରେ ସେ ଜଗବନ୍ଧୁ ଗାଁ ଲୋକଙ୍କ କଥା ମାନି ଜଙ୍ଗଲକୁ ଗଲା ଓ ଶୁଖିଲା କାଠ ସଂଗ୍ରହ କରି ବଜାରରେ ନେଇ ବିକ୍ରି କଲା। ସେଥିରେ ତାର ଖାଇବା ପିଇବା ସିନା ଚଳିଲା, କିନ୍ତୁ ଲୁଗାପଟା, ଘରଦ୍ୱାର ସେ କିଛି କରିପାରିଲା ନାହିଁ। ଜଗବନ୍ଧୁ ଦିନେ ଜଙ୍ଗଲରେ କାଠ ହାଣୁ ହାଣୁ ହାଲିଆ ହୋଇ ଶୋଇପଡ଼ିଲା। ସେ ଯେଉଁ ଗଛ ମୂଳରେ ଶୋଇଥିଲା, ସେଇ ଗଛ ଡାଳରେ ଶୁଆ ସାରି ବସି କଥା ହେଉଥିଲେ। ଶୁଆ କହିଲା, ଏଇ ଗଛ ଛାଇରେ ଯେଉଁ ପିଲାଟି ଶୋଇଛି ସେ ଗରିବ ହେଲେ କ'ଣ ହେବ, ତାର ଜୀବଜନ୍ତୁଙ୍କ ପ୍ରତି ଭାରି ଦୟା। ଜଙ୍ଗଲରେ କଞ୍ଚା ଗଛକୁ ସେ ଦେବତା ଭଳି ମାନୁଛି, ତେଣୁ ସେ କୌଣସି କଞ୍ଚା ଗଛକୁ କେବେ ବି କାଟୁନାହିଁ। କେବଳ ଶୁଖିଲା ଡାଳପତ୍ର ନେଇ ସେ ବଜାରରେ ବିକ୍ରି କରୁଛି, ତେଣୁ ଆମେ ତାକୁ ସାହାଯ୍ୟ କରିବା। ଏହିପରି ଚିନ୍ତା କରି ସେଇ ସାରି ଡାଳ ଉପରୁ ଥାଇ କହିଲା, ଜଗବନ୍ଧୁ, ହେ ଜଗବନ୍ଧୁ। ଏବେ ଜଗବନ୍ଧୁ ଉଠିଲା। ସାରି କହିଲା, ଜଗବନ୍ଧୁ, ଆମେ ତୋ ଗରିବ ଅବସ୍ଥା କଥା ଜାଣିଛୁ। ଆମେ ଯେଉଁ ଗଛରେ ବସିଛୁ ସେଇଟା ଗୋଟିଏ ଚନ୍ଦନ ଗଛ। ଏହି କାଠ ସେ କେହି କେବେ ବି ଜାଳନ୍ତି ନାହିଁ, କାହିଁକି ନା ଏହା କେବଳ ଠାକୁରଙ୍କ କାମରେ ହିଁ ଲାଗେ। ତୁ ଏଇ ଗଛର ଶୁଖିଲା ଡାଳ ଖଣ୍ଡେ ନେଇ ଛୋଟ ଛୋଟ କରି କାଟିଦେ ଓ ତାପରେ ତାକୁ ନେଇ ବଜାରରେ ବିକ୍ରି କରିବୁ, ଯାହାଫଳରେ କି ତୋତେ ଅଧିକା ପଇସା ମିଳିବ, ଏମିତିକି ତୋ ଅବସ୍ଥା ବି ବଦଳିଯିବ। ହେଲେ ସାବଧାନ, ଏଇ ଗଛକୁ କାହାକୁ ବି ଚିହ୍ନାଇବୁ ନାହିଁ, କଞ୍ଚା ଗଛ କେବେ ବି କାଟିବୁ ନାହିଁ। ଏତିକି କହି ଶୁଆ ସାରି ଫୁର୍ ଫାର୍ ଉଡ଼ି ଚାଲିଗଲେ। ଜଗବନ୍ଧୁ ସେଇ କ୍ଷଣି ଉଠି ବସିଲା। ଝାଡ଼ିଝୁଡ଼ି ହେଇ ଗଛ ଉପରକୁ ଅନାଇଲା। ସତକୁ ସତ ସେଇ ଗଛ ଉପରେ ଗୋଟିଏ ଶୁଖିଲା ଡାଳ ଓହଳି ରହିଥାଏ। ତାପରେ ଜଗବନ୍ଧୁ ଗଛରେ ଚଢ଼ି ସେ ଡାଳ ଖଣ୍ଡକୁ ଆଣିଲା ଏବଂ ତାକୁ ଛୋଟ ଛୋଟ କରି ହାଣି ଗାମୁଛାରେ ବାନ୍ଧିଲା। ସେଇ ଅଳ୍ପ କାଠକୁ ନେଇ ଜଗବନ୍ଧୁ ବଜାରକୁ ଗଲା। ବାଟରେ ଜଣେ ବ୍ୟବସାୟୀ ତା ସଙ୍ଗରେ ଦେଖାହେଲେ। ସେ ଜଗବନ୍ଧୁକୁ ପଚାରିଲେ, କ'ଣ ନେଉଛୁ? ଜଗବନ୍ଧୁ କହିଲା, ଚନ୍ଦନ କାଠ। ବ୍ୟବସାୟୀ ଜଣକ କହିଲେ, ଏଇ ଚନ୍ଦନ କାଠ ଦେଖି ଦେଖି। ଜଗବନ୍ଧୁ କାଠ ଦେଖାଇଲା। ବ୍ୟବସାୟୀ ସେଥିରୁ କାଠ ଖଣ୍ଡେ ନେଇ ଶୁଙ୍ଘିଲେ ଓ କହିଲେ, ସବୁଯାକ କାଠ ମୁଁ ନେଇଯିବି, କେତେ ଟଙ୍କା ନବୁ କହ? ଜଗବନ୍ଧୁ କହିଲା, ମୁଁ ତ ଏ କାଠର ମୂଲ୍ୟ ଜାଣିନାହିଁ, ତୁମେ ଯାହା ଦେବ ମୁଁ ନେବି। ସେ ବ୍ୟବସାୟୀ ଜଣକ ଭାରି ଭଲ ଲୋକ ଥିଲେ, ତେଣୁ ସେ ତାଙ୍କ ପକେଟରୁ 2000 ଟଙ୍କା କାଢ଼ି ଜଗବନ୍ଧୁକୁ ଦେଲେ। ଆଉ ମଧ୍ୟ କହିଲେ, ତୁ ପ୍ରତିଦିନ ଯଦି ମୋତେ ଏଇ କାଠ ଆଣିଦେବୁ ତାହେଲେ ମୁଁ କିଣି ନେଇଯିବି। ଜଗବନ୍ଧୁ ଏତେ ଗୁଡ଼େ ଟଙ୍କା ପାଇ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ଚନ୍ଦନ କାଠର ମୂଲ୍ୟ ଏତେ ଅଧିକା ବୋଲି ତାକୁ ତ ମୋଟେ ଜଣା ନଥିଲା। ସେ ପ୍ରତିଦିନ କାଠ ଆଣି ଦିଏ, ବ୍ୟବସାୟୀ ଜଣକ ନେଇଯାଆନ୍ତି। ଜଗବନ୍ଧୁ ସବୁବେଳେ ଶୁଖିଲା ଗଛ କାଟେ ଆଉ ସେଇ ଗଛ ଜାଗାରେ ଗୋଟିଏ ନୂଆ ଗଛ ଲଗାଇ ଦିଏ। କିଛି ଦିନ କିଛି ମାସ ଭିତରେ ଜଗବନ୍ଧୁ ଭଲ ଘରଟିଏ କଲା। କିଛି ଚାଷ ଜମି ବି କିଣିଲା। ଜମିରେ ଧାନ ଚାଷ ବି କଲା। ଏପରି ଭାବେ ତାର ଅବସ୍ଥା ସମ୍ପୂର୍ଣ୍ଣ ବଦଳିଗଲା। କିନ୍ତୁ ଜଙ୍ଗଲରୁ କେବେ ବି ସେ କଞ୍ଚା ଗଛ କାଟେ ନାହିଁ। ଯିଏ କାଟେ ତା ଉପରେ ସେ ଜଗବନ୍ଧୁ ଖୁବ୍ ବିରକ୍ତ ହୁଏ, କାରଣ ଜଙ୍ଗଲ ଆମର ବନ୍ଧୁ। ଜଗବନ୍ଧୁ ବେଳେବେଳେ ସେଇ ଚନ୍ଦନ ଗଛ ଛାଇରେ ବସେ, ଶୁଆଶାରୀଙ୍କୁ ଖୋଜେ, କିନ୍ତୁ ସେମାନେ ଆଉ ଦେଖା ନାହାନ୍ତି।